ଜୟ ଜଗନ୍ନାଥ। ମୋର ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଶ୍ରୀମନ୍ଦିରରେ ହେରା ପଞ୍ଚମୀ ନୀତି କିପରି ପାଳନ ହୋଇଥାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା। ମାନ କରିଛନ୍ତି ମାନିନୀ କମଳା ମନମୋହନକୁ ଦେଖି, ମନୁଆ ପତିଙ୍କୁ ମନେଇବା ପାଇଁ ମନ କଥା ମନେ ରଖି। ମାନି ଜୀବଟି ହେ ହରି ମନା କରିଦେଲେ ମନେ ଭାଳୁଥିବ ମନ ହୋଇଯିବ ଚୋରି। ପ୍ରଭୁ ମନ ହୋଇଯିବ ଚୋରି ହେ, ପ୍ରଭୁ ମନ ହୋଇଯିବ ଚୋରି ହେ। ଦେବୀ ଲକ୍ଷ୍ମୀ କାହିଁକି ଭାଙ୍ଗନ୍ତି ନନ୍ଦିଘୋଷର ରଥ କାଠ, କାହିଁକି ପଙ୍କାତି ଶ୍ରୀ ଜଗନ୍ନାଥଙ୍କ ଉପରେ ମୋହନ ଚୂର୍ଣ୍ଣ? ଆସନ୍ତୁ ଜାଣିବା। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ଗୋଟିଏ କୌତୁକପୂର୍ଣ୍ଣ ନୀତି ହେଉଛି ହେରା ପଞ୍ଚମୀ। ହେରାର ଅର୍ଥ ଦର୍ଶନ ବା ଦେଖା। ରଥଯାତ୍ରାରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇଥିବା ଶ୍ରୀ ଜଗନ୍ନାଥଙ୍କୁ ଏହି ଦିନ ଦେବୀ ଲକ୍ଷ୍ମୀ ହେରିବାକୁ ବା ଦେଖିବାକୁ ଯାଆନ୍ତି। ସେଇଥିପାଇଁ ଏହାର ନାମ ହେରା ଯାତ୍ରା ବୋଲି କୁହାଯାଇଥାଏ। ରଥଯାତ୍ରାର ପଞ୍ଚମ ଦିନ ଏହି ନୀତି ହୋଇଥିବାରୁ ଏହାର ନାମ ହେରା ପଞ୍ଚମୀ ହୋଇଥାଏ। କିନ୍ତୁ ପ୍ରକୃତରେ ଏହା ଆଷାଢ଼ ଶୁକ୍ଳ ଷଷ୍ଠୀ ତିଥିରେ ହୋଇଥାଏ। ଶ୍ରୀ ଜଗନ୍ନାଥ ଦାରୁବ୍ରହ୍ମ ହେଲେ ମଧ୍ୟ ତାଙ୍କର ଲୀଳାଖେଳା ଆମ ମଣିଷଙ୍କ ପରି। ତାଙ୍କର ଏହି ମାନବୀୟ ଲୀଳାର ଗୋଟିଏ ନିଦର୍ଶନ ହେଉଛି ହେରା ପଞ୍ଚମୀ। ଏହା ଶ୍ରୀ ଜଗନ୍ନାଥ ଓ ଦେବୀ ଲକ୍ଷ୍ମୀଙ୍କର ଏକ ଦାମ୍ପତ୍ୟ ଲୀଳା। ଏହାର ଆଖ୍ୟାନ ଅନୁସାରେ ଲକ୍ଷ୍ମୀ ଦେବୀଙ୍କୁ ସାଙ୍ଗରେ ନନେଇ ବଡ଼ ଭାଇ ବଳଭଦ୍ର ଓ ସାନ ଭଉଣୀ ସୁଭଦ୍ରାଙ୍କ ସହିତ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଚାଲିଯାଉଥିବାରୁ ସ୍ତ୍ରୀ ଭାବରେ ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ତାଙ୍କର ସେହି ରୋଷ ପ୍ରତିଫଳିତ ହୋଇଥାଏ ଏହି ହେରା ଯାତ୍ରାରେ। ଯାତ୍ରା ଭାଗବତ ଓ ବାମଦେବ ସଂହିତା ଆଦିରେ ଏହି ସମ୍ପର୍କରେ ରୋଚକ ବର୍ଣ୍ଣନା ଅଛି। ବାମଦେବ ସଂହିତାରେ କୁହାଯାଇଛି, ଭାଇ ଓ ଭଉଣୀଙ୍କୁ ସାଙ୍ଗରେ ନେଇ ଶ୍ରୀ ଜଗନ୍ନାଥ ଗୁଣ୍ଡିଚା ଘରକୁ ଚାଲିଯିବା ପରେ ବିରହ ବଧିରୁ ଲକ୍ଷ୍ମୀ ନିଜ ମନର ବ୍ୟାଥିକୁ ଶ୍ରୀମନ୍ଦିର ପରିସରରେ ଥିବା ଭଗିନୀ ପ୍ରତିମା ବିମଳା ଦେବୀଙ୍କ ନିକଟରେ ଯାଇ ରହିଥାନ୍ତି କହନ୍ତି। ଏହା ପ୍ରତିକାର ପାଇଁ ତାଙ୍କର ପରାମର୍ଶ ଲୋଡ଼ନ୍ତି। ଦେବୀ ବିମଳା ତାଙ୍କୁ ସାନ୍ତ୍ୱନା ଦେଇ କହନ୍ତି, ସ୍ୱାମୀ ଯଦି କେବେ ଅବିବେକି ପରି ଆଚରଣ କରନ୍ତି, କିଛି ଅକରଣୀୟ କାମ କରନ୍ତି, ତେବେ ତାଙ୍କୁ କୌଶଳ କରି ନିଜ ଆଡ଼କୁ ଆଣିବାକୁ ପଡ଼େ। ତେଣୁ ତୁମେ ତାଙ୍କୁ ଉଚ୍ଚାଚିତ କରି ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ତାଙ୍କର ଉପରେ ମୋହନଚୂର୍ଣ୍ଣ ପ୍ରୟୋଗ କର। ଏହା କହି ଦେବୀ ବିମଳା ଲକ୍ଷ୍ମୀ ମୋହନଚୂର୍ଣ୍ଣ ବି ଦିଅନ୍ତି। ବିମଳାଙ୍କ ଏହି ପରାମର୍ଶରେ ଦେବୀ ଲକ୍ଷ୍ମୀ ଆଷାଢ଼ ଶୁକ୍ଳ ଷଷ୍ଠୀ ଦିନ ଗୁଣ୍ଡିଚା ମନ୍ଦିରରେ ଥିବା ଜଗନ୍ନାଥଙ୍କ ନିକଟକୁ ଯାଇ ତାଙ୍କ ଉପରେ ସେହି ମୋହନଚୂର୍ଣ୍ଣ ପ୍ରୟୋଗ କରନ୍ତି। ଯାତ୍ରା ଭାଗବତରେ ମଧ୍ୟ ଏ ସମ୍ପର୍କ ବର୍ଣ୍ଣନା ଅଛି। ଦେବୀ ଲକ୍ଷ୍ମୀ କର୍ପୂର ଚନ୍ଦନ ମୋହନ ଶୂନ୍ୟ ଶ୍ରୀଜଗନ୍ନାଥଙ୍କ ଉପରେ ନିକ୍ଷେପ କରି ସ୍ୱଗୃହ ଶ୍ରୀମନ୍ଦିରକୁ ଫେରନ୍ତି ବୋଲି ସେଥିରେ କୁହାଯାଇଛି। ଏହି ନୀତି ଅନୁସାରେ ହେରା ପଞ୍ଚମୀ ଦିନ ଶ୍ରୀମନ୍ଦିରର ଭଣ୍ଡାର ଘରଠାରୁ ଶ୍ରୀଦେବୀ ଲକ୍ଷ୍ମୀଙ୍କୁ ମହାଜନ ସେବକ ବିମାନକୁ ବିଜୟ କରାଇ ଆଣନ୍ତି। ବିମାନ ବଢ଼ୁ ସେବକ ତାଙ୍କୁ ଆଡ଼ମ୍ବରପୂର୍ଣ୍ଣ ଘଣ୍ଟା ବାଜା ଓ କାହାଳି ଆଦି ସହିତ ସେ ଗୁଣ୍ଡିଚା ମନ୍ଦିରଠାରେ ଥିବା ରଥ ନିକଟକୁ ନେଇଯାଆନ୍ତି। ସେଠାରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଚିହ୍ନଟ କରିସାରି ଦେବୀ ଲକ୍ଷ୍ମୀ ସେହି ରଥ ନିକଟରେ ବିମାନରେ ବସି ରହିଥିବା ବେଳେ ଶ୍ରୀ ଜଗନ୍ନାଥ ପକ୍ଷରୁ ପତି ମହାପାତ୍ର ତାଙ୍କର ବନ୍ଦାପନା ଅର୍ଚ୍ଚନା କରନ୍ତି। ହେରା ପଞ୍ଚମୀ ଯାତ୍ରାରେ ଆସି ନନ୍ଦିଘୋଷ ରଥ ଚିହ୍ନଟ କରୁଛନ୍ତି ଦେବୀ ଲକ୍ଷ୍ମୀ। ତାହାପରେ ଦେବୀଙ୍କର ବିମାନ ଶ୍ରୀ ଗୁଣ୍ଡିଚା ମନ୍ଦିରର ଜୟ ବିଜୟ ଦ୍ୱାର ନିକଟକୁ ଯାଏ। ସେହିଠାରେ ବିମାନରେ ଯାଇ ଥାଇ ସେ ବିମଳା ଦେବୀଙ୍କଠାରୁ ଆଣିଥିବା ମୋହନ ଚୂର୍ଣ୍ଣ ଶ୍ରୀ ଜଗନ୍ନାଥଙ୍କ ଉପରେ ନିକ୍ଷେପ କରନ୍ତି। ତାହାର ଫଳ ମଧ୍ୟ ତାଙ୍କୁ ତୁରନ୍ତ ମିଳେ। ଶ୍ରୀ ଜଗନ୍ନାଥଙ୍କଠାରୁ ତାଙ୍କୁ ଆଜ୍ଞାମାଳ ଦିଆଯାଏ। ତାହା ମାଧ୍ୟମରେ ଶ୍ରୀ ଜଗନ୍ନାଥ ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତି ଯେ ତିନି ଦିନ ପରେ ସେ ଶ୍ରୀମନ୍ଦିରକୁ ଫେରି ଆସିବେ। କିନ୍ତୁ ଏହି ସମୟରେ ଆଉ ଗୋଟିଏ ଘଟଣା ଘଟେ। ସେତେବେଳକୁ ସନ୍ଧ୍ୟା ଧୂପର ସମୟ ହୋଇଥିବାରୁ ଟେରା ବା କନାର ଏକ ଆବରଣ ପଡ଼ିଯାଏ ଏବଂ ଦେବୀ ଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମୁଖକୁ ଆଉ ଅଧିକ ସମୟ ଦର୍ଶନ କରିପାରନ୍ତି ନାହିଁ। ସେଥିରେ ସେ ରୁଷ୍ଟ ହୁଅନ୍ତି। ପୁନଶ୍ଚ ନନ୍ଦିଘୋଷ ରଥ ପାଖକୁ ଆସି ସେଥିରୁ ଖଣ୍ଡିଏ କାଠ ଭାଙ୍ଗି ଦେଇ ଚାଲିଯାଆନ୍ତି। ଏହାକୁ ଦେବୀ ଲକ୍ଷ୍ମୀ କ୍ରୋଧର ପରିପ୍ରକାଶ ବୋଲି ସାଧାରଣତଃ କୁହାଯାଇଥାଏ। କିନ୍ତୁ ଏହା ତାଙ୍କର କ୍ରୋଧ ନୁହେଁ, ଏହା ତାଙ୍କର ପତି ପ୍ରୀତିର ନିଦର୍ଶନ। ଶ୍ରୀ ଜଗନ୍ନାଥଙ୍କଠାରୁ ଆଜ୍ଞାମାଳ ସହିତ ଫେରିବାର ପ୍ରତିଶ୍ରୁତି ପାଇବା ପରେ ଆଉ କ୍ରୋଧରେ ଅବକାଶ ନଥାଏ। କିନ୍ତୁ ଅଧିକ ସମୟ ସ୍ୱାମୀଙ୍କ ଶ୍ରୀମୁଖ ଦର୍ଶନ କରିପାରିବା ନେଇ ତାଙ୍କ ମନରେ କ୍ଷୋଭ ଜାତ ହୁଏ।
ତାହାର ପରିପ୍ରକାଶ ଘଟେ ନନ୍ଦୀଘୋଷର ରଥ କାଠ ଭଙ୍ଗାରେ। ନନ୍ଦୀଘୋଷ ରଥ ସମ୍ମୁଖରେ ଦେବୀ ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା ଓ ବନ୍ଦାପନା ଏହିପରି ଅଭିମାନରେ ଏକ ନିଦର୍ଶନ ମଧ୍ୟ ଏହି ହେରାପୁଞ୍ଜି ଲିପିରେ ଅଛି। ଶ୍ରୀ ଦାରୁବ୍ରହ୍ମଙ୍କ ଆଜ୍ଞାମାଳ ରହସ୍ୟ ପୁସ୍ତକରେ ଶ୍ରୀମନ୍ଦିରର ପ୍ରତିହାରୀ ସେବକ ରବୀନ୍ଦ୍ରନାଥ ପ୍ରତିହାରୀ ଏହାର ସୁନ୍ଦର ବ୍ୟାଖ୍ୟା କରିଛନ୍ତି। ହେରା ପଞ୍ଚମୀ ଚିତ୍ରରେ ଯିବାବେଳେ ଦେବୀ ଲକ୍ଷ୍ମୀ ହନ୍ତ ବାଜା ଓ କାହାଳୀ ସହିତ ରଥମାର୍ଗ ବଡ଼ଦାଣ୍ଡ ଦେଇ ଯାଇଥାନ୍ତି, କିନ୍ତୁ ରଥ କାଠ ଭାଙ୍ଗି ଫେରିବା ବେଳେ ସେ ବିନା ଘଣ୍ଟ ବାଜା କାହାଳୀରେ ହେରା ଗୋହରୀ ସାହି ବାଟ ଦେଇ ଫେରନ୍ତି। ଏଣୁ ଏହି ନୀତିର ବ୍ୟାଖ୍ୟା କରି ଶ୍ରୀ ପ୍ରତିହାରୀ କହିଛନ୍ତି ଯେ ଏହି କାର୍ଯ୍ୟ ରଥ କାଠ ଭାଙ୍ଗିବା କାର୍ଯ୍ୟ ଠିକ୍ ହେଲା ନାହିଁ ବୋଲି ବୋଧ ହୁଏ ଜଗତ ଜନନୀଙ୍କର ହୃଦବୋଧ ହୁଏ। ସେଥିପାଇଁ ସେ ନିଜକୁ ଅପରାଧୀଟିଏ ବୋଲି ଭାବି ହେରା ଗୋହରୀ ସାହି ବାଟ ଦେଇ ଲୁଚିଲା ପରି ବିନା ଘଣ୍ଟ ବାଜା ଓ କାହାଳୀରେ ଶ୍ରୀମନ୍ଦିରକୁ ଫେରନ୍ତି। ରଥ ଚକଡ଼ା ପୋଥିରେ ଏ ବାବଦରେ ଏକ ଐତିହାସିକ ସୂଚନା ଅଛି। ତାହା ଅନୁସାରେ ରାଜା କପିଳେଶ୍ୱର ଦେବ ହେରା ପଞ୍ଚମୀ ଯାତ୍ରାରେ ଏହା ଏହି ବିଧାନକୁ ଆଡ଼ମ୍ବରପୂର୍ଣ୍ଣ ଭାବରେ କରାଇଥିଲେ। ସେ ଦେବୀ ଲକ୍ଷ୍ମୀଙ୍କର ସୁବର୍ଣ୍ଣ ପ୍ରତିମା ଗଢ଼ାଇ ଓ ହେରା ଗୋହରି ସାହି ବସାଇ ଏହି ନୀତି କଲେ। ଧନ୍ୟ ତୁମେ ମହାପ୍ରଭୁ, ଧନ୍ୟ ତୁମ ଲୀଳା। ଓଁ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥ ହେ ଭିଓ ନମଃ। ଆପଣମାନଙ୍କୁ ମୁଁ ହେରା ପଞ୍ଚମୀର କିଛି କଥା ଆପଣମାନଙ୍କୁ ଜଣାଇଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ଏବଂ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।